ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ବା ୟୁଏସ୍ରେ ଆଟେଣ୍ଡାନ୍ସ ଦେବା ପୂର୍ବରୁ ଶିକ୍ଷକ ଷ୍ଟୁଡ଼େଣ୍ଟମାନଙ୍କର ଆଟେଣ୍ଡାନ୍ସ ଦେବା ପୂର୍ବରୁ କ'ଣ କରିବା ପାଇଁ ପ୍ରଥମେ ପଡ଼ିବ? ଦେଖନ୍ତୁ, ପ୍ରଥମେ ଆମେ ଓସେପାକୁ ଯିବା। ଓସେପାକୁ ଯାଇକି ଓସେପାରେ କ୍ଲିକ୍ କରିବା। ଓସେପାରେ କ୍ଲିକ୍ କଲେ ଆମର ଏଇଭଳିଆ ଗୋଟେ ପେଜ୍ ଆସିବ। ଏଇ ପେଜ୍ରେ ତଳକୁ ଟିକେ ସ୍କ୍ରଲ୍ କଲେ ଏଇଠି ଆସିଯିବ Unified Automation System under S&ME Department। ୟା ଉପରେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲେ ଆମର ଏଇଭଳିଆ ଗୋଟେ ପେଜ୍ ଆସିଯିବ। ଏଇଠି ଆମେ ୟୁଜର୍ ନାମ ଦେବା, ସ୍କୁଲର ଡାଇସ୍ କୋଡ଼୍ ଦେବା। ପାସୱାର୍ଡ଼ ଜାଗାରେ ଡିଫଲ୍ଟ ପାସୱାର୍ଡ଼ ଅଛି ସମସ୍ତଙ୍କର Principal@1234, ପିଟା କ୍ୟାପିଟାଲ୍ ଅଛି। ତାପରେ ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିବ ଆମର। ଏଇଭଳିଆ ଗୋଟେ ପେଜ୍ ଆସିବ। ଏଇ ପେଜ୍ରେ ପ୍ରଥମେ ଆଗ ଆମେ ଯିବା। କେଉଁଠିକି ଯିବା? ଆସେସ୍ କଣ୍ଟ୍ରୋଲ୍ ମ୍ୟାନେଜମେଣ୍ଟ। ଦେଖନ୍ତୁ, ଆସେସ୍ କଣ୍ଟ୍ରୋଲ୍ ମ୍ୟାନେଜମେଣ୍ଟକୁ ଯିବା। ଏ ଆସେସ୍ କଣ୍ଟ୍ରୋଲ୍ ମ୍ୟାନେଜମେଣ୍ଟରେ ଆକ୍ଟିଭିଟିକି ଯିବା। ଆକ୍ଟିଭିଟି ଭିତରେ ଆସାଇନ୍ ଟୁ ଏମ୍ପ୍ଲୟି, ଏଇ ଆସାଇନ୍ ଟୁ ଏମ୍ପ୍ଲୟିରେ ଆମେ କ୍ଲିକ୍ କରିବା। ଆସାଇନ୍ ଟୁ ଏମ୍ପ୍ଲୟିରେ କ୍ଲିକ୍ କଲେ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଆସିବ। ଏଇ ପେଜ୍ରେ ଯିଏ ଏଚ୍ ଏମ୍ ଅଛନ୍ତି, ସପୋଜ୍ ଏଇ ଟିଚର୍ ଏଚ୍ ଏମ୍ ଅଛନ୍ତି, ତାଙ୍କୁ ଆମେ କ୍ଲିକ୍ କରିବା। ଏଇଠି ରୋଲ୍, ଏଇଠି ତାଙ୍କୁ ଆମେ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ କରିବା ବା ପ୍ରିନ୍ସିପାଲ୍ରେ ତାଙ୍କୁ କ୍ଲିକ୍ କରିବା, ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ କରିବା। ତାପରେ କେଉଁଠି ଯିବା? ତାପରେ ଆମେ ଯିବା ଆଡ଼ମିସନ୍କୁ। ଏ ଆଡ଼ମିସନ୍ରେ କ୍ଲିକ୍ କରିବା। ଏଇ ଆଡ଼ମିସନ୍ରେ ଯେଉଁ ଅଛି ଆକ୍ଟିଭିଟି, ଏଇ ଆକ୍ଟିଭିଟିରେ ଗୋଟେ ଅଛି ଷ୍ଟୁଡ଼େଣ୍ଟ ୟୁଡାଇସ୍ ସିଙ୍କ୍ରୋନାଇଜ୍ ଲଗ୍। ୟା ଉପରେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲେ ଏଇଠି ଗୋଟେ ଆସିବ ଆଡ଼୍ ନ୍ୟୁ। ଏଇ ଆଡ଼୍ ନ୍ୟୁ ଉପରେ ଆମେ କ୍ଲିକ୍ କରିବା। ଆଡ଼୍ ନ୍ୟୁ ଉପରେ କ୍ଲିକ୍ କଲେ ସେ ଅଟୋମେଟିକ୍ ସିଙ୍କ୍ରୋନାଇଜ୍ ହେଇଯିବ। ଏଇଠି ଆମେ କ'ଣ ପାଇଁ କଲେ? ୟୁଡାଇସ୍ରେ ଆମେ ଯେତିକି ପିଲାଙ୍କର ନାଁ ଏଣ୍ଟ୍ରି କରିଛେ ବା ଏଣ୍ଟ୍ରି କରିଛେ, ସେଇତକ ପିଲାଙ୍କ ନାଁ ଅଟୋମେଟିକ୍ ଏଇ ସାଇଟ୍କି ସବୁଯାକ ଆସିବ ଭାରି। ତାପରେ ଆମେ ଦେଖିଦେବା, ୟା ପରେ ଆଡ଼ମିସନ୍ ପରେ ଆଟେଣ୍ଡାନ୍ସରେ ଦେଖିଦେବା। ଆଟେଣ୍ଡାନ୍ସରେ କେଉଁଠିକି ଯିବା? ଆଟେଣ୍ଡାନ୍ସରେ ଏଇ ଆକ୍ଟିଭିଟିଜ୍ ଯିବା। ଏଇଠି ଯେଉଁ ଅଛି ରେଗୁଲାର ନନ୍ ବ୍ୟାଚ୍ ଆଟେଣ୍ଡାନ୍ସ, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା। ଏଇଠି ଆମେ କ୍ଲାସ୍ଟା ଚେକ୍ କରିଦେବା। ସପୋଜ୍ ଏଇ ସ୍କୁଲ ପ୍ରଥମରୁ ଶିଶୁ ବାଟିକାରୁ ପଞ୍ଚମ ଯାଏ ଅଛି। ଏଇଟା କ୍ଲାସ୍ ୱାନ୍ରୁ ଦେଖାଉଛି। ଏଠି ତଳେ ଦେଖନ୍ତୁ, ଶିଶୁ ବାଟିକା ଦେଖାଉଛି। ମାନେ ବର୍ତ୍ତମାନ ଏଇ ସ୍କୁଲରେ ଶିଶୁ ବାଟିକାରୁ ପଞ୍ଚମ ଯାଏ ସବୁ ପିଲାଙ୍କର ନାଁ ଆସିଯାଇଛି। ତା ଆଟେଣ୍ଡାନ୍ସ ଦେବା ପାଇଁ, ପିଲାଙ୍କର ଆଟେଣ୍ଡାନ୍ସ ଦେବା ପାଇଁ ରେଡ଼ି ହେଇଛି। ବର୍ତ୍ତମାନ ଟିଚରଙ୍କର କ'ଣ, ଟିଚର ମାନେ କେମିତି ଦେବେ? ଦେଖନ୍ତୁ, ଏଇ ଏଚ୍ ଆର୍ ଏମ୍ ଏସ୍କୁ ଯିବେ। ଏଚ୍ ଆର୍ ଏମ୍ ଏସ୍ରେ ଏଇଠି ଗୋଟେ ଅଛି ବିଜନେସ୍ ରୁଲ୍। ଏଇ ବିଜନେସ୍ ରୁଲ୍ରେ ପ୍ରଥମେ ଆମେ ସିଫ୍ଟ ଡିଟେଲ୍ସ ଆସାଇନ୍ କରିବା। ସିଫ୍ଟ ଡିଟେଲ୍ ନ କଲେ ଟିଚରମାନଙ୍କର ଯେଉଁ ଆଟେଣ୍ଡାନ୍ସ ଯେତେବେଳେ ଦେବେ, ସେତେବେଳେ କ୍ଲକିଂରେ କିଛି ଶୋ କରିବ ନାହିଁ। ଏଇ ସିଫ୍ଟ ଡିଟେଲ୍ରେ ଆମେ କ'ଣ କରିବା? ସିଫ୍ଟ ଡିଟେଲ୍ସରେ ପଶିବା। ସିଫ୍ଟ ଡିଟେଲ୍ସରେ ଏଠି ଆଡ଼୍ ଅପସନ୍ ଗୋଟେ ଅଛି। ଏଠି ଗୋଟେ ଆଡ଼୍ ଅପସନ୍ ଅଛି। ଏଇ ଆଡ଼୍ ଅପସନ୍ରେ କ୍ଲିକ୍ କରିବା। ଏଇ ଆଡ଼୍ ଅପସନ୍ରେ ଏଇଠି ଯେଉଁ ସିଫ୍ଟ ନେମ୍ ଅଛି, ଏଠି ଦେଖନ୍ତୁ, ଏଠି ମର୍ଣ୍ଣିଂ ଡେ ଆସୁଛି। ଯଦି କିଏ ଏଇ ସ୍କୁଲର ସିଫ୍ଟ ଆସାଇନ୍ ହେଇଛି ବୋଲି ମର୍ଣ୍ଣିଂ ଡେ ଆସୁଛି। ଯଦି କାହାର ସିଫ୍ଟ ଆସାଇନ୍ ନ ହେଇଥିବ, ଏଠି କୌଣସି ନାଁ ଆସିବନି। ଆପଣ ଏଇଠି ଯେଉଁ ଗୋଟେ ଆଡ଼୍ ନ୍ୟୁ ଅଛି, ଏ ବଟନ୍ଟା, ଏଇ ଆଡ଼୍ ନ୍ୟୁ ବଟନ୍ରେ ସିଫ୍ଟ ନେମ୍ ଲେଖିକି ଏଇଠି ସବମିଟ୍ କରିକି ସେଭ୍ କରିବେ। ସେଭ୍ କରିସାରିଲା ପରେ ଅଟୋମେଟିକ୍ ସିଫ୍ଟ ଡିଟେଲ୍ସରେ ଏଇଠି ସିଫ୍ଟ ନାଁଟା ଆସିବ। ଏଠି ସପୋଜ୍ ଏଠି ମର୍ଣ୍ଣିଂ ସିଫ୍ଟ ହେଲା ଆପଣଙ୍କ ମର୍ଣ୍ଣିଂ ସିଫ୍ଟ, ଏଠି ଟାଇମ୍ ଦେବେ। ଯେତେଟାରୁ ସ୍କୁଲ ଆରମ୍ଭ ହେଉଛି ଏଠି ଦେବେ। ଯେତେଟାରେ ହାଫ୍ ଟାଇମ୍ ଅଛି, ଏଠି ଟାଇମ୍ ଦେବେ। ଯେଉଁ ଦିନଠୁ ଯେଉଁ ଯାଏଁ ମର୍ଣ୍ଣିଂ ସିଫ୍ଟ ସବୁ, ବର୍ତ୍ତମାନ ଶନିବାରଟା କେବଳ ମର୍ଣ୍ଣିଂ ସିଫ୍ଟ ହେଉଛି, ଏଠି କେବଳ ସଟରଡେ କ୍ଲିକ୍ କରିବେ। ଏଠି ସବମିଟ୍ କରିବେ। ଯଦି ଡେ ସିଫ୍ଟରେ କରିବାର ଅଛି, ଏଇ ଆଡ଼୍ ଅପସନ୍କୁ ଯିବେ। ଏଇଠି ଯେଉଁ ଅନୁସାରେ ସ୍କୁଲ ହେଉଛି, ସେଇ ଅନୁସାରେ ସିଫ୍ଟ ଆସାଇନ୍ କରିକି ଟାଇମ୍ ଦେବେ। ଯେଉଁ ଯେଉଁ ଡେରେ ଯେଉଁ ଯେଉଁ ସିଫ୍ଟରେ ସ୍କୁଲ ହେଉଛି, ସେଇତକ ଆସାଇନ୍ କରିବେ। ଆସାଇନ୍ କରିକି ଏଠି ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ପୁଣି ସେଇ ଏଚ୍ ଆର୍ ଏମ୍ ଏସ୍କୁ ଯିବେ। ଏ ଏଚ୍ ଆର୍ ଏମ୍ ଏସ୍ରେ ଆକ୍ଟିଭିଟିରେ ପଶିବେ। ଏ ଆକ୍ଟିଭିଟିରେ କ'ଣ କରିବେ? ସିଫ୍ଟ ଆଲୋକେସନ୍ ଅଛି। ଏଇ ସିଫ୍ଟ ଆଲୋକେସନ୍ରେ ଏଇଠି ଆଡ଼୍ କରିବେ। ଏଇଠି ଆଡ଼୍ କଲେ, ଏଇଠି ଆଡ଼୍ କରିବେ, ଏଇଠି ସିଫ୍ଟ ନାଁ ଆସିବ। ଆପଣ ଯେଉଁ ସିଫ୍ଟ ଆପଣ କରିଥିଲେ, ସିଫ୍ଟ ଡିଟେଲ୍ସ ଦେଇଥିଲେ, ଏଇଠି ସିଫ୍ଟ ଆଲୋକେସନ୍ ସିଫ୍ଟ ଦେବେ। ସିଫ୍ଟ ଏଇଠି ସପୋଜ୍ ମର୍ଣ୍ଣିଂ ସିଫ୍ଟ ଦେଲେ, ଏଇଠି ଡେଟ୍ ଦେବେ। ଯେଉଁ ଡେଟ୍ ଆପଣଙ୍କର ସ୍କୁଲ ଆରମ୍ଭ ଯେଉଁ ଡେଟ୍ରୁ, ଏଇଠି ସେଇଟା ଡିଫଲ୍ଟ କରିଦେବେ। ଏଇଠି ଷ୍ଟାଫ୍ ଟାଇପ୍ ଦେଇକି ଏଇଠି ଡିସପ୍ଲେ କରିବେ। ଏଇଠି ଡିସପ୍ଲେ କଲେ ଯେଉଁ ଟିଚର୍ ଆସୁଛି କରରେ ତାଙ୍କର ଚେକ୍ ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଠି ସବମିଟ୍ କରିବେ। ସବମିଟ୍ କଲେ ଏଇଟା ସିଫ୍ଟ ଆଲୋକେସନ୍ ଆସାଇନ୍ ହେଇଗଲା। ସିଫ୍ଟ ଆଲୋକେସନ୍ ଟିଚରଙ୍କର ଆସାଇନ୍ ହେଇଗଲା। ଆପଣ କ'ଣ କରିବେ, ଯଦି ଏଇଠି ପୁଣି ଦେଖନ୍ତୁ, ଯଦି ଏମ୍ଆଇଏସ୍ ରିପୋର୍ଟରେ ଏଇ ଆକ୍ଟିଭିଟି ଭିତରେ ପୁଣି ଦେଖିବେ ଏମ୍ପ୍ଲୟି ପର୍ସନାଲ୍ ରେକର୍ଡ଼। ଯଦି ଏମ୍ପ୍ଲୟି ପର୍ସନାଲ୍ ରେକର୍ଡ଼ରେ ମାରିବେ, ଯଦି ଏଥିରେ କୌଣସି ଟିଚରଙ୍କର ନାଁ ମିସମ୍ୟାଚ୍ କରୁଥିବ କି କାହା ନାଁ ଆସୁନଥିବ, ତାହେଲେ ଆପଣଙ୍କର ବ୍ଲକରେ କି ଡିଷ୍ଟ୍ରିକ୍ଟ ଅଫିସରେ ତାକୁ ଦେଇକି ତାକୁ ଠିକ୍ଠାକ୍ କରିବେ। ସେଇଠି କରିକି ଏଠି ଆଡ଼ଭାନ୍ସ ସର୍ଚ୍ଚ କରିବେ। ଆଡ଼ଭାନ୍ସ ସର୍ଚ୍ଚ କଲେ ଏଠି ଷ୍ଟାଫ୍ ଟାଇପ୍ରେ ଦେବେ। ଏଇଠି ସର୍ଚ୍ଚରେ ମାରିବେ। ଏଠି ସର୍ଚ୍ଚ ମାରିକି ଏଠି ଟିଚର୍ ନାଁ ଯାହା ଯାହା ଅଛି ଦେଖିଦେବେ। ଯଦି ୟାଙ୍କ ଭିତରୁ କୌଣସି ଟିଚର୍ ରିଟାୟାର୍ଡ଼ ହେଇଛନ୍ତି କି ଟ୍ରାନ୍ସଫର୍ ହେଇଛନ୍ତି କି ଡିପ୍ଲୟମେଣ୍ଟ ହେଇଛନ୍ତି, ତାହେଲେ ଆପଣଙ୍କର ବ୍ଲକ୍ ଅଫିସରେ ଯାଇକି ତାକୁ କହିକି ଯେଉଁ ଟିଚର୍ ରିଟାୟାର୍ଡ଼ ହେଇଛନ୍ତି ତାଙ୍କୁ ଇନ୍ଆକ୍ଟିଭ୍ କରିଦେବେ। ଯେଉଁ ଟିଚର୍ ଟ୍ରାନ୍ସଫର୍ ହେଇଛନ୍ତି, ତାଙ୍କୁ ଟ୍ରାନ୍ସଫର୍ ଅର୍ଡ଼ର ଦେଇକି ତାଙ୍କୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ କରିଦେବେ। ହେଲେ ଆପଣଙ୍କ ସ୍କୁଲରେ ଯେତିକି ଟିଚର୍ ଅଛନ୍ତି, ସେତିକି ଟିଚର୍ଙ୍କର ନାଁ ଶୋ କରିବ ସେଇଥିରେ। ଏତିକି କରିଦେଲା ପରେ ଆପଣଙ୍କର ଟିଚର୍ଙ୍କର ଯେତେବେଳେ ସେମାନେ ଖୋଲିବେ ଆପ୍ଲିକେସନ୍, ଯେତେବେଳେ ଖୋଲିବେ, ସେତେବେଳେ ତାଙ୍କର ଟିଚର୍ ଆଟେଣ୍ଡାନ୍ସ, ଷ୍ଟୁଡ଼େଣ୍ଟ ଆଟେଣ୍ଡାନ୍ସ ଦେବା ପାଇଁ ଶୋ କରିବ। ଆପ୍ଲିକେସନ୍ଟା ହେଉଛି, ଦେଖନ୍ତୁ, ଏଇ ଆପ୍ଲିକେସନ୍ଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, SME UAS application. ଏଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିବେ। ତାର ଇନଷ୍ଟଲ୍ କରିସାରିଲା ପୂର୍ବରୁ ଆପଣଙ୍କର ଏଇ ଯେଉଁ ଏଚ୍ଆର୍ଏମ୍ଏସ୍ରେ ଯେଉଁ ଅଛି ଏମ୍ପ୍ଲୟି ଭ୍ୟୁ ରେକର୍ଡ଼ରେ, ଏଇଠି ଆଡ଼ଭାନ୍ସ ସର୍ଚ୍ଚକୁ ଯିବେ। ଏଇଠି ଷ୍ଟାଫ୍କୁ ଯିବେ। ଏଇଠି ସର୍ଚ୍ଚ କରିବେ। ଏଇ ଟିଚର୍ କୋଡ଼୍ ଗୁଡ଼ା ସେଇ ଟିଚର୍ଙ୍କୁ ଦେବେ। ଏଇ ଟିଚର୍ କୋଡ଼୍ ଦେଲେ, ଏଇ ଟିଚର୍ କୋଡ଼୍ଟା ହେଉଛି ସେଇ ଟିଚର୍ଙ୍କର ଲଗ୍ଇନ୍ ଆଇଡ଼ି, ପାସୱାର୍ଡ଼। ସେମାନେ ରିସେଟ୍ କରିବେ। ପାସୱାର୍ଡ଼ କେମିତି ରିସେଟ୍ କରିବେ? ପାସୱାର୍ଡ଼ ଦେଖନ୍ତୁ, ସିଷ୍ଟମ୍ରେ ଆପଣ ଯେତେବେଳେ ଯାଉଛନ୍ତି, ସେଇ ୟୁଏସ୍ ପୋର୍ଟାଲକୁ ଯେତେବେଳେ ଯାଉଛନ୍ତି, ଏଇ ୟୁଏସ୍ ପୋର୍ଟାଲରେ ଏଇଠି ରିସେଟ୍ ପାସୱାର୍ଡ଼ ଦେବେ। ଏଇ ରିସେଟ୍ ପାସୱାର୍ଡ଼ କଲେ ଏଇଠି ଓଟିପି ଆସିବ। ଏଇଠି ଆପଣଙ୍କର ସେଇ ଟିଚର୍ କୋଡ଼୍ଟା ଦେଇକି ସେଣ୍ଡ ଓଟିପି କଲେ ଆପଣଙ୍କର ଓଟିପି ଗୋଟେ 6 ଟିକିଆ ମୋବାଇଲକି ଆସିବ। ସେଇଠି ଆପଣ ଓଟିପିଟା ଦେଇକି ତାପରେ ପାସୱାର୍ଡ଼ ରିସେଟ୍ କରିବେ। ଏତିକି କାମ ଆପଣ ଆଟେଣ୍ଡାନ୍ସ ଦେବା ପୂର୍ବରୁ କରିବେ। ତାପରେ ନେକ୍ସଟ